ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଭାତ ବସାଇ ନେଇଥିଲି। ଭାତ ବସାଇଲା ପରେ ଆଉ ଗୋଟେ ସାଇଡ଼୍ରେ କଢ଼େଇ ଗରମ ହେଲା ପରେ ତେଲ, ତେଲ ଗରମ ହେଲା ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ମୁଁ ଆଳୁ ଦେଇଦେଲି। ଆଳୁକୁ ଭଲସେ ଭାଜି ନେବି ଚିକେନ୍ ତରକାରୀ ପାଇଁ। ଦେଖନ୍ତୁ, ଆଳୁରେ କିଛି ଲୁଣ ଦେଇଦେଲି। ତାପରେ ଏଇଠି ମୁଁ ଚିକେନ୍ ଧୋଇ ନେଉଛି। ଚିକେନ୍ ଧୋଇଲା ପରେ ଏବେ ମୁଁ ଡାଲଚିନି, ତେଜପତ୍ରୀ, ଗୋଲମରିଚ, ଅନାସୀ ଫୁଲ ସବୁ କାଢ଼ି ନେଇଛି ତରକାରୀ ବସାଇବା ପାଇଁ। ଦେଖନ୍ତୁ, ପକାଇଦେଲି କଢ଼େଇରେ। ତାପରେ ଏବେ ଦେଇଦେବେ ଜିରା। ଜିରା ଫୁଟି ସାରିଲା ପରେ ପିଆଜ, ପିଆଜକୁ ଭଲସେ ଭାଜି ନେବି। ପିଆଜ ଭାଜି ସାରିଲା ପରେ ଦେଇଦେବି ଧୋଇକି ରଖିଥିବା ଚିକେନ୍ ଦେଇଦେବି। ଚିକେନ୍ ଧୋଇଦେଲି, ଦେଖିଲି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଭାଜି ନେଉଛି। ଅଦା ରସୁଣ ପେଷ୍ଟ ଭଜା ଭାଜିଲେ ବି ଚିକେନ୍ ଦେଇଦେଲି। ଚିକେନ୍କୁ ଆ ତାର କିଛି ସମୟ ଭାଜି ନେବି। ଚିକେନ୍ ଭାଜି ସାରିଲା ମସଲା ଦେଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଦେଲି ମ୍ୟାଗି ମସଲା ଗୋଟେ, ତାପରେ ଚିକେନ୍ ମସଲା ଦେଇକି ଏବେ କିଛି ସମୟ ଘାଣ୍ଟିଲା ପରେ ଏବେ ଲୁଣ ଦେଇଦେଲି। ଲୁଣ ଦେଖନ୍ତୁ, ଭଲସେ କଷି ହେଇଗଲା। ତାପରେ ମୁଁ ଭାଜିକି ରଖିଥିବା ଆଳୁ ଦେଇଦେଲି। ଏବେ ଭାତ ହେଇଗଲା ମୋର, ଭାତ ବି ଗାଳିଦେଲି, ଡାଲି ହେଇଗଲାଣି, ଏ ଚିକେନ୍ ବି ଭଲସେ କଷି ହେଇଗଲାଣି। ଆଉ ଟିକେ କଷିଦେବା ଚିକେନ୍କୁ। ଚିକେନ୍ କଷିଲା ହେବ, ଦେଖନ୍ତୁ, ପାଣି ଦେଇଦେଲି। ମୋତେ ଟିକେ ଝୋଳ ଦରକାର ଥିଲା, ସେଥିପାଇଁ ଟିକେ ଅଧିକ ପାଣି ଦେଇଦେଇଛି। ଟିକେ କେତେ ସାରା ଧନିଆ ପତ୍ର କାଟି ରଖିଥିଲି, ଧନିଆ ପତ୍ର ଦେଇଦେଲି। ଏବେ ଆମ ଚିକେନ୍ ତରକାରୀ ରେଡ଼ି। ଦେଖନ୍ତୁ, ଆମ ସଣ୍ଡେ ସ୍ପେସିଆଲ୍ ଲଞ୍ଚ। ଏଇଠି କିଛି ଆମର ଗାଁରେ ଯାତ୍ରା ହେଉଥିଲା, ଆମ ଝିଅ କିଛିଟା ଭିଡ଼ିଓ ଦେଇଥିଲା। ଦେଖନ୍ତୁ, ଗାଁର ଯାତ୍ରା।